ଧନ୍ୟ ହେଉନ୍ତୁ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ପିତା, ଯିଏ ଆମକୁ ଖ୍ରୀଷ୍ଟରେ ସ୍ୱର୍ଗୀୟ ସ୍ଥାନରେ ସମସ୍ତ ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦିତ କରିଛନ୍ତି। ଆମ ପ୍ରାଣ ଗାଉ ଧନ୍ୟବାଦର ଗୀତ, ଆମ ହୃଦୟ ନମେ ପୂଜାରେ, କାରଣ ପ୍ରଭୁ ଦେଇଛନ୍ତି ଯାହା ଜଗତ କେବେ ଦେଇପାରେ ନାହିଁ। ପାରେ ଆମ ନୂଆ ଜୀବନ, ମାଟିରେ ନୁହେଁ ସ୍ୱର୍ଗରୁ ଆସିଛି ଆମ ଆଶୀର୍ବାଦର ମୂଳ। ଖ୍ରୀଷ୍ଟରେ ଆମେ ସମ୍ପୂର୍ଣ୍ଣ, କିଛି ଅଭାବ ନାହିଁ। ଧନ୍ୟ ହେଉନ୍ତୁ ପ୍ରଭୁ ଆମ ପିତା ଈଶ୍ୱର, ଯିଏ ଆମକୁ ଆଶୀର୍ବାଦ କରିଛନ୍ତି। ସମସ୍ତ ଆତ୍ମିକ ଆଶୀର୍ବାଦରେ ସ୍ୱର୍ଗୀୟ ସ୍ଥାନରେ ଖ୍ରୀଷ୍ଟରେ କୃପା ମୁକ୍ତି ଜୀବନ। ଆମେ ଗାଉ, ଆମେ ଘୋଷଣା କରୁ। ଆମେ ଜୟିତ, ଆମେ ଗ୍ରହୀତ, ଖ୍ରୀଷ୍ଟରେ ଆମେ ପବିତ୍ର, ଦୋଷ ନାହିଁ, ଭୟ ନାହିଁ, ତାଙ୍କ ପ୍ରେମ ଆମ ପରିଚୟ। ସେ ଆମକୁ ଉଠାଇଲେ, ସ୍ୱର୍ଗରେ ବସାଇଲେ, ତାଙ୍କ ସହିତ ଆମକୁ ଏକ କରିଲେ। ଏହା ମୋର ସଂଘର୍ଷ ନୁହେଁ, ଏହା ମୋର ବିଜୟର ସ୍ଥାନ। ଆମେ ଭୂମିରେ ଚାଲୁଥିଲେ ମଧ୍ୟ ସ୍ୱର୍ଗର ନାଗରିକ, ଆମେ ଦେଖୁଥିବା ନୁହେଁ ବିଶ୍ୱାସରେ ଚାଲୁ। ଧନ୍ୟ ହେଉନ୍ତୁ ପ୍ରଭୁ ଆମ ପିତା ଆମ ରାଜା, ଖ୍ରୀଷ୍ଟରେ ଆମକୁ ଦେଇଛନ୍ତି ସ୍ୱର୍ଗୀୟ ଆଶୀର୍ବାଦ ସବୁ। ଆମେ ଉପାସନା କରୁ, ଆମେ ଧନ୍ୟବାଦ ଦେଉ, ଯୁଗ ଯୁଗ ଧରି ତୁମ ନାମ ଅଚ୍ୟୁତ କରିବୁ। ଆମେ ଅଭାବରେ ନୁହେଁ, ଆମେ ଆଶୀର୍ବାଦରେ ବଞ୍ଚୁ, କାରଣ ଆମ ଜୀବନ ଖ୍ରୀଷ୍ଟରେ ଲୁଚି ଥାଏ।